ନମସ୍କାର। ମୋର ଆଜି ପଞ୍ଚୁକର ତୃତୀୟ ଦିନରେ ମୋର ଖାଇବା ଲଞ୍ଚରେ ଥିଲା ଅରୁଆ ଭାତ, ତା ସାଙ୍ଗରେ କଦଳୀ ଭଜା। କଦଳୀ ଭଜାଟାକୁ ମାନେ ଅଳ୍ପ ତେଲରେ ଫ୍ରାଏ ହେଇଥିଲା। ତାପରେ ଇଏ ଥିଲା ଆମର ଯେଉଁ ଡାଲମାରେ ସାରୁ, ତାକୁ ଟିକେ କାଢ଼ିକି ମୁଁ ଭର୍ତ୍ତା କରିଦେଇଥିଲି। ସାରୁ ଭର୍ତ୍ତା ଥିଲା, ହବିଷ ଡାଲମା, ତା ସାଙ୍ଗରେ କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ତାର ଗୋଟେ ଚକଟା ଚକଟି ପାଗ। ରାଗ ହେଲେ ଖାଇବାଟା ଜମିବ। ଆଉ ଇଏ ହେଉଛି ଦେଖନ୍ତୁ ମୂଳା ଶାଗ। ମୂଳା ତ ମାର୍କେଟକୁ ଆସିଗଲାଣି। ମୂଳା ଶାଗରେ ମୂଳା ଟିକେ ପତଳା ପତଳା କଟା ହେଇକି ଭଜା ହେଇଛି ଆଉ ପଡ଼ିଛି। ଇଏ ହେଉଛି ମୋର ହବିଷ ଡାଲମା ପଡ଼ିବ। ମଝିରେ ମୁଁ ଟିକେ ଆପଣମାନଙ୍କୁ କହିବାକୁ ଚାହିଁବି, ମୋ ଭିଡ଼ିଓ ଟିକେ ଭଲ ଲାଗିଲେ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ମୋର ଆଉ ଲଞ୍ଚ ଥାଳିରେ ଥିଲା ବନ୍ଧାକୋବି ତରକାରୀ, ଆଉ ଇଏ ଥିଲା ଦହି ବେସନ। ବେସନ ଟିକେ ହାଲକା ଭାଜି ଦେଇକି ଦହିରେ ପକାଇକି ତାକୁ ଟିକେ ଛୁଙ୍କ ଦିଆ ହେଇଥିଲା। ଇଏ ଥିଲା ମୋର ଆଜିର ଲଞ୍ଚ ଥାଳି ପଞ୍ଚୁକ ତୃତୀୟ ଦିନରେ। ରହୁଛି, ଜୟ ଜଗନ୍ନାଥ।